କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଆଜି ଭାରତ ବନ୍ଦ। କେସିଙ୍ଗା ବ୍ଲକ ଉତ୍କେଲାଠାରେ ବିଭିନ୍ନ ରାଜନୈତିକ ଦଳ ସହ ଅନୁଷ୍ଠାନ ମିଶି ସମର୍ଥନ ଜଣାଇଥିଲେ। ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ କରିବା ସହିତ ସମସ୍ତ ଦୋକାନ ବଜାର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ବହୁଜନ ସମାଜ ପାର୍ଟି, ବହୁଜନ ମୁକ୍ତି ମୋର୍ଚ୍ଚା, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ, ଅନୁସୂଚିତ ଜାତି ବିକାଶ ପରିଷଦ, ଉତ୍କେଳା ବିକାଶ ମଞ୍ଚ, ଏସ୍ସି ଏସ୍ଟି ମିଳିତ ମଞ୍ଚ ତଥା ଅଞ୍ଚଳର ଚାଷୀ କର୍ମକର୍ତ୍ତା ମିଶି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେସିଙ୍ଗାରୁ ବିକ୍ରମ ହରପାଳଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି। ଆଡ୍ରେସ୍ ଆପଣଙ୍କ ବନ୍ଧା ଜୟପ୍ରକାଶ ଜାଲ, କେସିଙ୍ଗା ବ୍ଲକର ଅନୁସୂଚିତ ଜାତି ବିକାଶ ପରିଷଦର ସାଧାରଣ ସମ୍ପାଦକ। ମୁଁ ଆଜି ଭାରତ ବନ୍ଦ, କୃଷକମାନଙ୍କର କରୁଥିବା ଭାରତ ବନ୍ଦକୁ ସମର୍ଥନ ଜଣାଇ ଆଜି ଏଠି ଆମେ ଉତ୍କେଲାରେ ଭାରତ ବନ୍ଦକୁ ଠିଆ ଉଠୁଛେ। ଯେ ଭାରତ ସରକାରଙ୍କର କୃଷି ନୀତି ଏବଂ MSP, ତାପରେ ମଣ୍ଡି ଉଚ୍ଛେଦ ଉପରେ ସରକାରଙ୍କର ଯେ ପ୍ରକାର କୃଷିନୀତି ଅଛେ, ସେଇ କୃଷିନୀତିକୁ ଆମେ ଘୋର ବିରୋଧ କରି ଆଜି ଚାଷୀମାନଙ୍କ ସହିତ ଠିଆ ଉଠିକରି ଚାଷୀମାନଙ୍କୁ ସମର୍ଥନ କରୁଛୁ। ଏଣୁ ସରକାର ଏହି କୃଷିନୀତି ବିଲ୍କୁ ପ୍ରତ୍ୟାହାର କଲେ କୃଷକମାନଙ୍କର ଉନ୍ନତ ଆସିବ ଏବଂ ଚାଷୀମାନେ ଆଗାମୀ ଦିନରେ ଉନ୍ନତମାନର ଚାଷୀ ଚାଷ କରିପାରିବେ ଏବଂ ତା'ର ମୂଲ୍ୟ ପାଇପାରିବେ, MSP ପାଇପାରିବେ, ମଣ୍ଡିରେ ରଖି ତାଙ୍କର ଜାତୀୟ ଦ୍ରବ୍ୟକୁ, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ମୂଲ୍ୟରେ, ଠିକ୍ ନିର୍ଦ୍ଧାରଣ ମୂଲ୍ୟରେ ସେ ବିକ୍ରି କରିପାରିବେ। ଏଣୁ ମୁଁ ଭାରତ ବନ୍ଦକୁ ସମର୍ଥନ ଜଣାଉଛି। ଜଗନ୍ନାଥ ନାୟକ, ମୁଁ ହେଉଛି କେସିଙ୍ଗା ବ୍ଲକର ପରିଚାଳନା ସଭାପତି, ଅନୁସୂଚିତ ଜାତି ବିକାଶ ପରିଷଦର। ତ ଆଜି ଆମେ 8/12/2020 ଏକତ୍ରିତ ହୋଇଛୁ ଭାରତ ବନ୍ଦ ପାଳନ କରିବା ପାଇଁ। ଯେହେତୁ ସରକାର କୃଷି ନୀତି ଯେଉଁ ତିଆରି କରୁଛନ୍, ସେଇଟା କୃଷକମାନଙ୍କୁ ଶକ୍ତ ଆଘାତ ଲାଗିଛେ। ଯାହାକି ତାଙ୍କର ଉପାର୍ଜିତ ଧନ ବା ଯେକୌଣସି ଚାଷ, ସେ ଚାଷକୁ ଉଚିତ ମୂଲ୍ୟରେ ତାର ମାନେ ବିକ୍ରୟ ହେଉନଥିବାରୁ ଚାଷୀ କ୍ଷୋଭ ସୃଷ୍ଟି କରି ଏଇ କୃଷିନୀତିକୁ ସେ ବିରୋଧ କରିଛନ୍ତି। ତ ଏ କୃଷିନୀତିକୁ ବିରୋଧ କରିବା ପାଇଁ ଆମେ ସାଫଲ୍ୟମଣ୍ଡିତ କରିବୁ ବୋଲି ଆଜି ଆମେ ଯୋଗଦାନ କରିଛୁ। ଆର୍ ଏ ପ୍ରକାର ହେବାର ଉଚିତ ନୁହଁ। ଚାଷୀମାନଙ୍କୁ ଆମେ ସମର୍ଥନ ମଧ୍ୟ କରୁଛୁ। ତାପରେ ଆମର ଯେନ୍ଟା ଆମର ଯେତେବେଳେ ଚାଷ ତାର ମାନେ ଡ୍ୟାମେଜ୍ ହେସି, ଡ୍ୟାମେଜ୍ ହେଲା ବେଳକୁ ମଧ୍ୟ ଆମକୁ ସଫିସିଏଣ୍ଟ ପ୍ରକାରରେ ସେ ଡ୍ୟାମେଜ୍ର ମୂଲ୍ୟାଙ୍କନ ନାଇଁ କରିପାରନ୍। ତାପରେ ଆମର ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ମଧ୍ୟ ତା'ର ଇନ୍ସୁରାନ୍ସ କେତେ ପ୍ରକାରରେ ହେବାର କଥା, ଖାଲି ଯେ ବର୍ଷା ନ ହେଲା କି ବର୍ଷା ଶେଷରେ ବର୍ଷାଟିଏ ହେଇଗଲା, ଆଗେ ତ ବର୍ଷା ନ ହେଇକିନା ବିଗଡ଼ା ରୂପା ଯଦି ନେଇ ହେଲା, ତାପରେ ଶେଷରେ ଯଦି ବର୍ଷା ହେଲା ବୋଲି ସେଇଟା ନେଇ ଠିକ୍ ବର୍ଷା ହେଇଛେ ନା ବୁଝୁଛନ୍। କ୍ରପ୍ କଟିଂ ବି ରେଣ୍ଡମ୍ ମିଡ଼ିଆରେ କରୁଛନ୍, ସେ ରେଣ୍ଡମ୍ଟା କାଣା ହେଉଛେ ନା ଭଲ ଜାଗାରେ ବି ରେଣ୍ଡମ୍ ପଡ଼ିଯାଉଛେ। ତ ଏସବୁକୁ ଦୃଷ୍ଟିରେ ରଖି ଠିକ୍ ମାର୍ଗରେ ପରିଚାଳନା କରି ଆମର ଚାଷୀ ଭାଇମାନଙ୍କୁ ଉପକୃତ ଯଦି କରିପାରିବେ ତାହେଲେ ଆମେ ବି ଖୁସି ହେବୁ। ଏ ନୀତି ଆଉ ତାପରେ ବିକ୍ରୟର ଯେନ୍ ମଣ୍ଡିଟା ଅଛି, ସେ ମଣ୍ଡିରେ ଉଚିତ ମୂଲ୍ୟ ଆମେ ପାଇପାରୁଛୁ। ସେ ମଣ୍ଡିକୁ ଏମାନେ ତାମାନେ ନିଜେ ବିକିବ ବୋଲେ ଆମେ କୁଇଣ୍ଟାଲ କୁଇଣ୍ଟାଲ ଧାନକୁ ମୁଣ୍ଡେଇକି କୁଆଡ଼େ ବିକ୍ରୟ କରିଯିବୁ? ଆମର ତ କୌଣସି ତାର ମାନେ ସାମର୍ଥ୍ୟ ନାହିଁ ବା ଆମର ଗାଡ଼ି ଘୋଡ଼ା ନାହିଁ। ଏଣୁ ଏଇ ଯେନ୍ ସରକାରଙ୍କର ଏଇ ନୀତିକୁ ଆମେ ତାର ମାନେ ସମର୍ଥନ କରୁନି। ଆମର ଚାଷୀ ପାଇଁ ଯଦି ଠିକ୍ ଲାଇନ୍ରେ ଆଣିବେ ବୋଲେ ଆମେ ନିଶ୍ଚୟ ତାର ମାନେ ସାଫଲ୍ୟମଣ୍ଡିତ ହେବୁ ବୋଲି ବିଶ୍ୱାସ କରୁ।